ଇଏ ଗୋଟିଏ ଛୋଟିଆ ଅଘଟଣ, ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି, ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ। ପୋଲିସ କିଛି କହିଲାଣି କି? କୁନି ଝିଅ ପରୀର ହତ୍ୟା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ମାମୁଲି ଘଟଣା। ପରୀ ହତ୍ୟାକାଣ୍ଡ ଏକ ଛୋଟ ଅଘଟଣ ବୋଲି କହି ବିବାଦକୁ ଆସିଛନ୍ତି ଖଣ୍ଡପଡ଼ାର ବିଧାୟକ ତଥା ବିଜେଡିର ହେଭିୱେଟ୍ ସୌମ୍ୟରଞ୍ଜନ ପଟ୍ଟନାୟକ। ଆଉ ସୌମ୍ୟଙ୍କ ଏପରି ବିତଣ୍ଡା ଯୁକ୍ତିକୁ ନେଇ ରାଜନୀତି ମହଲରେ ସୃଷ୍ଟି ହୋଇଛି ଝଡ଼। ଗୋଟିଏ ପଟେ ପରୀ ମାମଲାକୁ ନେଇ ରାଜ୍ୟ ଉଠୁଛି ପଡ଼ୁଛି, ବିଧାନସଭା ବାରମ୍ବାର ମୁଲତବୀ ହେଉଛି। ଏପରି ସ୍ଥିତିରେ ନିଜର ଦଳକୁ ସୁରକ୍ଷା ଦେବାକୁ ଯାଇ ଏହା ଏକ ଅଘଟଣ ବୋଲି କହିଛନ୍ତି ସୌମ୍ୟରଞ୍ଜନ। ଆଉ ସୌମ୍ୟ କହିଛନ୍ତି ବିରୋଧୀଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ପୂରଣ କରିଛନ୍ତି, ତେବେ ସୌମ୍ୟରଞ୍ଜନଙ୍କ ଏପରି ବୟାନକୁ ସହଜରେ ହଜମ କରିପାରିନି ବିଜେପି। ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଆର କହିଛନ୍ତି ବିଜେଡି ବିଧାୟକଙ୍କ ଏପରି ବୟାନ ନିନ୍ଦନୀୟ, ଦଳ ପକ୍ଷରୁ ଯେଉଁ ଦାବି ହୋଇଥିଲା କୌଣସି ଦାବି ପୂରଣ ହୋଇନି। ସୌମ୍ୟରଞ୍ଜନଙ୍କ ଏପରି ବୟାନକୁ ନେଇ ବର୍ଷିଛନ୍ତି ଲେଖାଶ୍ରୀ। ବିରୋଧୀ ଦଳ ଆଜି ଦାବି କରୁଥିଲା ଏସ୍ଆଇଟି ହେଉ ବୋଲି, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ନଥିଲେ, କିନ୍ତୁ ଗୃହର ଭାବାବେଗକୁ ଦେଖିକି ବିରୋଧୀ ଦଳର ସମ୍ମାନ ଦେଖିକି ସେ ତାକୁ ଯଦି ଆକ୍ସେପ୍ଟ କଲେ, ମୋ ବିଚାରରେ ବର୍ତ୍ତମାନ ବିରୋଧୀ ଦଳ ୟା ଠାରୁ ଆଗକୁ ଯାଇ ପୁଣି ଅଚଳ କରି ରଖିବାର କିଛି କାରଣ। ଏମିତି ପୀଡ଼ିତା ଆଉ ତା ପରିବାର ନ୍ୟାୟ ପାଇବେ, ପରୀ କେମିତି ନ୍ୟାୟ ପାଇବ ଏଥିପାଇଁ ଲାଗିବା କଥା। କେମିତି ଅରୁଣ ବାବୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେବେ, ସିବିଆଇ ତଦନ୍ତ ହେବ, ସତ୍ୟର ପର୍ଦ୍ଦାଫାସ ହେବ। କିନ୍ତୁ ଏଇଠି ତ ମୁଁ ଦେଖୁଛି ଯେ ନୟାଗଡ଼ ଜିଲ୍ଲାର ବିଧାୟକ, ଖଣ୍ଡପଡ଼ାର ବିଧାୟକ ନିଜେ ପରୀର ଏଭଳି ବିଭତ୍ସ ହତ୍ୟାକୁ ଗୋଟେ ଛୋଟ ଅଘଟଣ ବୋଲି କହିକି ଏଡ଼େଇ ଦେବାକୁ ଚେଷ୍ଟା କରୁଛନ୍ତି, ଅତ୍ୟନ୍ତ ହୀନ ମାନସିକତା। ନୟାଗଡ଼ ଜିଲ୍ଲା ତଥା ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଦଳ ଅଡ଼ୁଆରେ ପଡ଼ିଥିବା ବେଳେ ଦଳ ସପକ୍ଷରେ ଏପରି ମତ ରଖି ଆସିଛନ୍ତି ବିବାଦକୁ। ଭୁବନେଶ୍ୱରରୁ ସନ୍ତୋଷ ଜେନା ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।